ପୁଣି ତେଜିଲା ବିଜେଡି କଳି। ନଳିନୀଙ୍କ ବିରୁଦ୍ଧରେ ହାଲ୍ଲା ବୋଲ। ବନ୍ଧୁ ମିଳନ ନାଁରେ ଖୋଲା ଚ୍ୟାଲେଞ୍ଜ ଦେଲେ ନିଜ ଦଳର ନେତା ଓ କର୍ମୀ। ପୁଣି ତେଜିଲା ଆଠମଲ୍ଲିକ ବିଜେଡି ରାଜନୀତି। ମୁହାଁମୁହିଁ ହେଲେ ବିଜେଡି ବନାମ ବିଜେଡି। ପୁରୁଣା ମାଣତ୍ରୀ ପଞ୍ଚାୟତ ଚିଲଖଣ୍ଡି ଗ୍ରାମରେ ନଳିନୀଙ୍କୁ ବିରୋଧ। ଆଠମଲ୍ଲିକର ଚାଷୀ ନେତା ଅଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ମେଳି ବାନ୍ଧିଥିଲେ ନଳିନ ବିରୋଧୀ ଗୋଷ୍ଠୀ। ଆଉ ବନ୍ଧୁ ମିଳନ ନାଁରେ ଆଠମଲ୍ଲିକ ବିଜେଡିରୁ ନଳିନୀଙ୍କୁ ବିଦା କରିବା ପାଇଁ ଦଳୀୟ ବିଜେଡି କର୍ମୀ ଖୋଲାଖୋଲି ଆହ୍ୱାନ ଦେଇଥିଲେ ବିଜେଡିର ପୁରୁଣା ନେତା ଓ କର୍ମୀ। ଆଠମଲ୍ଲିକ ବିଜେଡିର ସ୍ଥିତି ବେହାଲ। ପ୍ରଥମେ ଏମ୍ଏଲ୍ଏ ଆଉ ଏବେ ଦଳର ବରିଷ୍ଠ ନେତା ଓ କର୍ମୀ ଦେଇଛନ୍ତି ନଳିନୀଙ୍କ ବିରୁଦ୍ଧରେ ଯୁଦ୍ଧର ଡାକରା। ଅନୁଗୁଳ ଆଠମଲ୍ଲିକ ବିଜେଡି ପମ୍ପଚର ଯେତେ ପ୍ୟାଚ୍ କଲେ ବି ଆଉ ପ୍ୟାଚ୍ ରହୁନି। ଆଉ ଏବେ ନିର୍ବାଚନ ମଣ୍ଡଳୀରେ ଚାଲିଛି ନଳିନୀଙ୍କ ବିରୁଦ୍ଧରେ ଅଘୋଷିତ ମେଣ୍ଟ। ପୂର୍ବରୁ ଗଣ୍ଡ ସମାଜ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଯୋଗୁଁ ବିଧାୟକ ରମେଶ ସାହ ଓ ଗଣ୍ଡ ସମାଜର ଶତ୍ରୁ ପାଲଟିଥିବା ନଳିନୀଙ୍କ ବିରୁଦ୍ଧରେ ପୁଣି ଥରେ ଗର୍ଜିଛନ୍ତି ବିଜେଡି ନେତା ଓ କର୍ମୀ। ଆଉ ବିଜେଡିରୁ ନଳିନୀ ପ୍ରାର୍ଥୀ ହେଲେ ବିଜେଡିକୁ ଆଠମଲ୍ଲିକ ବିଧାନସଭା ସିଟ୍ରୁ ହଟିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ନିଜ ଦଳର ନେତା ଓ କର୍ମୀ। ଖାଲି ସେତିକି ନୁହେଁ, ଜଣେ ସଚିବଙ୍କ ହାତରେ ଦଳ ଭରସା କଲେ ଦଳକୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମହଙ୍ଗା ପଡ଼ିବ ବୋଲି ଖୋଲା ଆହ୍ୱାନ ଦେଇଛନ୍ତି ପୁରୁଣା ନେତା ଓ କର୍ମୀ। ଖାଲି ମାନତେର ପଞ୍ଚାୟତର ଚିଲଖଣ୍ଡି ଆମ ବଗିଚାରେ ପୁରୁଣା ଯେଉଁମାନେ ବିଜୁ ଲିଗାସୀ ବିଜୁ ବାବୁଙ୍କର ନୀତି ଆଦର୍ଶକୁ ଭଲ ପାଆନ୍ତି, ଆଜି ପର୍ଯ୍ୟନ୍ତ ସେହି ଦଳର ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ଯେଉଁ ଆମର ନଳିନୀ ବାବୁଙ୍କୁ ବହୁତ ଦିନ ଆମେ ଭୋଟ ଦେଇଥିଲୁ ଆଠମଲ୍ଲିକବାସୀ, ସେ ନିଜେ ଦଳକୁ ଖଣ୍ଡ ବିଖଣ୍ଡିତ କରୁଛନ୍ତି। ତେଣୁ ସେହିପରି ନବୀନ ଯଦି ନଳିନୀ ପଟ୍ଟନାୟକକୁ ଟିକେଟ୍ ଦିଆଯାଏ, ନିଶ୍ଚିତ ଭାବରେ ବରିଷ୍ଠ ଆମର ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଅନ୍ୟମାନେ ନିଶ୍ଚିତ ଭାବରେ ଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଲୋକମାନେ ବିଜୁ ଜନତା ଦଳକୁ ଭରସା କରି ତାଙ୍କୁ ଭୋଟ ଦେଇଥିଲେ ଆଠମଲ୍ଲିକବାସୀ। ନଳିନୀ ପ୍ରଧାନ ଯେଉଁ ରିଟାୟାର୍ଡ଼ ଇଞ୍ଜିନିୟର ସେ ପୂର୍ତ୍ତ ସଚିବ ଥିଲେ, ସେ ବୁଲି ବୁଲି କିଛି ଠିକାଦାରଙ୍କୁ ଧରିକି ପ୍ରତ୍ୟେକ ଜାଗାରେ କର୍ମୀ ସମ୍ମିଳନୀ କରୁଛନ୍ତି ଯେ ଯଦି ନଳିନୀ ପ୍ରଧାନ ଭବିଷ୍ୟତରେ ଦଳ ତାଙ୍କୁ ଟିକେଟ୍ ଦିଏ, ନିଶ୍ଚିନ୍ତ ଭାବରେ ଯେଉଁ କର୍ମୀମାନେ ଆଜି ଅଛନ୍ତି ସମସ୍ତେ ଏକସ୍ୱରରେ କହିଲେ ଯେ ନଳିନୀ ବାବୁ ଯଦି ଟିକେଟ୍ ପାଆନ୍ତି, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ବିରୋଧ କରିବୁ। ମେଳି ବାନ୍ଧିଲେଣି ନଳିନୀ ବିରୋଧୀ ଗୋଷ୍ଠୀ। ଗଣ୍ଡ ସମାଜ ଓ ଏମ୍ଏଲ୍ଙ୍କ ବିରୋଧ ପରେ ଏବେ ପୁଣି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ନିଜ ଦଳର ନେତା ଓ କର୍ମୀ। ତେବେ ଏଭଳି ସ୍ଥିତିରେ ଆଠମଲ୍ଲିକ ବିଜୁ ଜନତା ଦଳକୁ ଆଗାମୀ ନିର୍ବାଚନରେ କେଉଁ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ ଆଉ ବିରୋଧୀ ଏହାର କେତେ ଫାଇଦା ଉଠାଉଛନ୍ତି ତାକୁ ହିଁ ଅପେକ୍ଷା। ଆଠମଲ୍ଲିକରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ମେହର ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଟର୍ଗସ ଡିଜିଟାଲ। जदि आपंक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।